ସମଗ୍ର ବିଶ୍ୱରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଆତଙ୍କିତ ଅବସ୍ଥାରେ ସମଗ୍ର ବିଶ୍ୱ। ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନେଇ କଡ଼ାକଡ଼ି ନିୟମକୁ ପାଳନ କରୁଥିବା ବେଳେ ସମଗ୍ର ଯାତାୟାତ ପଥକୁ ସିଲ୍ କରିଦିଆଯାଇଛି। ତା ଫଳରେ ସୁବର୍ଣ୍ଣପୁର ରକ୍ତଭଣ୍ଡାରରେ କିଛି କାଂଶର ରକ୍ତର ଅଭାବ ଦେଇଥିବା ସୂଚନା ପାଇବା ପରେ କିଛି ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ଆଜି ରକ୍ତଦାନ କରିଛନ୍ତି। ଆସନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା କ'ଣ ରହିଛି ଘଟଣା। ଆଚ୍ଛା ମ୍ୟାଡ଼ାମ, ଆପଣ କେମିତି ଆଜି ରକ୍ତଦାନ କଲେ ଆଉ କ'ଣ ଭାବିକିରି କେମିତି ଉଦ୍ଦେଶ୍ୟରେ ରକ୍ତଦାନ କଲେ? ଲୋକଙ୍କ ଆସିବା ଯିବାର ଅଭାବ ହେବାରୁ ସୋନପୁର ହସ୍ପିଟାଲରେ ବ୍ଲଡ୍ ନାଇଁ ଥିବାରୁ ସେଥିଲାଗି ଆମେ ଶୁଣିଲୁ ଯେତେବେଳେ କୌଶଳ ସ୍କୁଲରେ ବ୍ଲଡ୍ ଦାନ କରାହଉଛି ବୋଲିକରି ସେଥିରେ ନିଜର ଇଚ୍ଛାରେ ଆସିକି ବ୍ଲଡ୍ ଦାନ। ଯାହାକି ଜଣେ ଭଉଣୀ କହୁଥିଲେ ଯେ ସ୍ୱଇଚ୍ଛାରେ ଆମେ ଆସିଛୁ, ଶୁଣିବାରେ ପାଇଲୁ କି କୌଶଳ ଆବାସିକ ବିଦ୍ୟାଳୟରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଯେଉଁଥିଲାଗି ନିଜେ ଆସିକିରି ରକ୍ତଦାନ କରିଛନ୍। ଆଉ ଜଣେ ଆୟୋଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସାର୍ ଆଜି ଗୋଟେ ଆପଣ ସ୍କୁଲରେ ଗୋଟେ ରକ୍ତଦାନ ଶିବିର କରିଛନ୍, କାଣା ଆଉ କେମିତି ଉଦ୍ଦେଶ୍ୟ ନେଇକରି ଆଜି ରକ୍ତଦାନ ଶିବିରଟେ କଲେ? ବର୍ତ୍ତମାନ ପୃଥିବୀରେ କରୋନା ଭାଇରସ୍ ବହୁତ ବ୍ୟାପି ଗଲାନ, ଆଉ ଡାକ୍ତରଖାନା ଗୁଡ଼ାକରେ ରକ୍ତ କମିଗଲାନ ସମୟରେ, ଯେଉଁଟାକି କୌଣସି ଅସୁବିଧା ସମୟରେ ରକ୍ତ ଦେବାକୁ ପଡ଼ୁଛି, ରକ୍ତ କମିଗଲାନ। ତେଣୁକରି ଆମେ ଆମର ସୋନପୁର ସ୍ଥିତ କୌଶଳ ହାଇସ୍କୁଲରେ ଆମେ ଗୋଟେ ବସିକରି ଗୋଟେ ଆମେ ମିଟିଂ କରିକରି ଯେ ଭାବୁଛୁ ସ୍କୁଲରେ ଗୋଟେ ରକ୍ତ ଶିବିର କଲେ ଯେ ଲୋକ କିଛି ଉପକୃତ ହେବେ, ସ୍ୱେଚ୍ଛାସେବୀ ତଥା ଏ ଅଞ୍ଚଳର ସମସ୍ତ ମା ମାଉସୀ ଭାଇମାନେ ଆସିକରି ନିଜସ୍ୱ ନିଜେ ତାଙ୍କ ସ୍ୱତଃପ୍ରବୃତ୍ତି ନେଇକରି ରକ୍ତଦାନ କରିଛନ୍ତି। ତେଣୁକରି ଏହି ରକ୍ତ ଦ୍ୱାରା ହେବା ଦ୍ୱାରା ସୋନପୁର ହସ୍ପିଟାଲରେ ଯେହେତୁ ରକ୍ତ ନାହିଁ, ରକ୍ତ ଭଣ୍ଡାରରେ କମିଗଲାନ, ତାହେଲେ ଆମେ କିଛି ଯଦି ଲୋକଙ୍କ ଠାରୁ ରକ୍ତ ସଂଗ୍ରହ କରି ଦେଲେ ଭଗବାନ ସେମାନଙ୍କ ମଙ୍ଗଳ କରିବେ ଆଉ ଲୋକ ଉପକୃତ ହେବେ। ଯାହାକି ସାର୍ କହୁଥିଲେ ଯେ ଖବର ପାଇଲା ପରେ ରକ୍ତର ଅଭାବ ଦେଖାଯାଇଛି, ନିଜେ ତତ୍ପରତା ଦେଖାଇକି ନିଜେ ସ୍ୱେଚ୍ଛାସେବୀ ହିସାବରେ ରକ୍ତଦାନ କରିବା ବୋଲି ଆଗ୍ରହ ପ୍ରକାଶ କରୁଥିଲେ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ମ୍ୟାଡ଼ାମ ଆପଣ ଆଜି ଗୋଟେ ବ୍ଲଡ୍ ଦେଲେ, କେତେ ନମ୍ବର ଥର ଦେଲେ ଆଉ କ'ଣ ଭାବିକିରି ରଖିଲେ? ଫାର୍ଷ୍ଟ ଟାଇମ୍ ଦେଲି ଆଉ କରୋନା ମୃତ୍ୟୁ ଲାଗି ସୋନପୁର ହସ୍ପିଟାଲରେ ରକ୍ତ ନେଲା ବୋଲି ସେଥିଲାଗି ଆମେ କୌଶଳ ସ୍କୁଲରେ ଏଇଟା କ୍ୟାମ୍ପ ହେଉଛି ବୋଲି ଜାଣିକି ନିଜ ଇଚ୍ଛାରେ ସ୍ୱେଚ୍ଛାରେ ଆସିକି ରକ୍ତଦାନ। ଯାହାକି ଜଣେ ଭଉଣୀ ପ୍ରଥମ ଥର ଲାଗି ତାଙ୍କ ଜୀବନରେ ଯେତେବେଳେ ଖବର ପାଇଛନ୍ ଯେ ସୋନପୁର ଜିଲ୍ଲାରେ ରକ୍ତର ଅଭାବ ନାହିଁ ରହୁ ଆଉ ରକ୍ତର ଲାଗି କେହି ମରି ନାଇଁ ଯାଉ, ସେଥିଲାଗି ପ୍ରଥମ ଥର ଲାଗି ଆଗେଇ ଆସିଛନ୍ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିବା ଲାଗି। ଆଉ ଜଣେ ସାର୍ ଅଛନ୍, ତାଙ୍କୁ ବି ପଚାରମା ସାର୍ କାଣ ରହିଛି ପୁରା କରୋନା ଭୂତାଣୁ ଲାଗି ବହୁତ ଲୋକ ଅସୁବିଧା ପାଉଛନ୍, ଯାଇ ଆସି ନାଇଁ ପାର୍ବା। ସୋନପୁର ଆମର ମୁଖ୍ୟ ହସ୍ପିଟାଲରେ ବ୍ଲଡ୍ ଅଭାବରୁ ବହୁତ ଲୋକ ଅହନ୍ତସନ୍ତ ହେଉଛନ୍ତି, ସେଥିର୍ଲାଗି ଆମେ ଶୁଣିଲୁ କୌଶଳ ବିଦ୍ୟାଳୟରେ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ପଡ଼ିଛି, ସେଥିର୍ଲାଗି ନିଜ ସ୍ୱଇଚ୍ଛାରେ ଆମେ ତ କାହାକୁ କିଛି ଏମିତି ହେଲ୍ପ କରିପାରିବୁନି, ବ୍ଲଡ୍ ଦେଇକି ହେଲେ କିଛି ଯାହା ଆମ ଯଥାଶକ୍ତି ସାହାଯ୍ୟ କରିପାରିବୁ ଲୋକଙ୍କୁ କରୋନା ଭୂତାଣୁ ଲାଗି। ସାର୍ ଯାହାକି ସାର୍ କହୁଥିଲେ କରୋନା ଭୂତାଣୁ ଲାଗି ନିଜକେ ତ ଏମିତି ବାହାରି ନାଇଁ ହେବାର ବାହାରକେ, କିନ୍ତୁ ବ୍ଲଡ୍ ଦେଇକିରି କିଛି ସାହାଯ୍ୟ କରିବା ବୋଲି ଆଗେଇ ଆସିଥିଲେ। ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣ ଆଜି ରକ୍ତଦାନ ଶିବିରକେ ଆସିଛନ୍, କାଣ ରହିଛି ମୋଟାମୋଟି ଘଟଣାଟା? ଆମେ ଶୁଣିଲୁ ଯେ ରକ୍ତର ଅଭାବ ଅଛି ସୋନପୁର ହସ୍ପିଟାଲରେ, ତ ଯେତେବେଳେ ଜାଣିଲୁ ଯେ ଉଚ୍ଚ କୌଶଳ ଉଚ୍ଚ ବିଦ୍ୟାଳୟରେ ହେଉଛି ରକ୍ତଦାନ ଶିବିର, ତ ସେଥିଲାଗି ଆମେ ନିଜ ସ୍ୱଇଚ୍ଛାରେ ରକ୍ତ ଯାହା ବହୁତ ଖୁସି ଲାଗୁଛି ମୋଟାମୋଟି ଭାବରେ ଆଜି ବି ବଞ୍ଚିଛି ମଣିଷ ପଣିଆ। କେବଳ ଏଇ ମଣିଷ ପଣିଆ ପାଇଁ ନିଜର ସବୁ କାମଧାମ ଛାଡ଼ି ନିଜେ ଆସି ସ୍ୱଇଚ୍ଛାରେ ଆସିକି ବ୍ଲଡ୍ ଦାନ ବା ରକ୍ତଦାନ ଶିବିରରେ ଆସିକି ରକ୍ତଦାନ କରିଛନ୍, ଆଉ ଏଇ ରକ୍ତଦାନ ଯୋଗୁଁ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।